ଆସନ୍ତୁ ଆମେ ବର୍ଷାବକର ବିଲ ବୁଲିତେ ଯିବା। ବିଲ କେତେ ପାଣି ହେଇଛି ଦେଖନ୍ତୁ। ଆସନ୍ତୁ ଆଗକୁ ଯିବା ଦେଖିବା ପାଇଁ। ବର୍ଷାରେ ପାଣି କେମିତି ପୋଡ଼ି ଯାଇଛି ଦେଖନ୍ତୁ। ପିଲା ସବୁ ଜାଲ ବସେଇଛନ୍ତି। ଆସ ଦେଖିବା ପାଇଁ ଯିବା। ରାସ୍ତାର ପାଣି ଖୋଇଥିଲା। ବିଲରେ କେତେ ପାଣି ହେଇଛି ଦେଖନ୍ତୁ। ବିଲ ବସିଛି ବିଲରେ। ପାଣି କେତେ ବିଲ ବୁଡ଼ି ରହିଛି। ଆଗରେ ଆମ ରାସ୍ତା ଧୋଇ ଯାଇଛି ଦେଖିବା। ରାସ୍ତା କେତେ ଖତରା ଖାଇଛି ଦେଖନ୍ତୁ। ଏଇଠି ରାସ୍ତା କେତେ ଧୋଇ ନେଇଛି ଦେଖ। ପିଲାମାନେ ଦୌଡୁଛନ୍ତି ଦେଖିବା ପାଇଁ। ଆମେ ବି ଚାଲ ଯିବା।